ଆଖି କାନରେ ଶୁଣିନା କହିପାରିବେ ଗୋଟ ଦେଖନ୍ତୁ ଗୋଟ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଓମ୍ ପ୍ରକାଶ ପ୍ରଧାନ ଓ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସ୍ୱସ୍ତିକା ବାରିକ ଦୁଇ ପଡ଼ୋଶୀ ଏବେ ସେମାନେ ଏକାଠି ହୋଇ ନିୟମିତ ଧ୍ୟାନ ଅଭ୍ୟାସ ସହ ନିଜ ପ୍ରତିଭା ପାଇଁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛନ୍ତି। ଏତେ କମ୍ ବୟସ ସତ୍ତ୍ୱେ ଦୁହେଁ ମାତ୍ର ଏକ ମାସ ମଧ୍ୟରେ ଆଖି ବନ୍ଦ କରି ଅନେକ କିଛି ଦେଖିପାରୁଛନ୍ତି। ଆଖି ବନ୍ଦ କରି ବହି ପଢ଼ିବାଠାରୁ ଆରମ୍ଭ କରି ଲେଖିବା ଓ ଚିତ୍ର କାର୍ଡ଼ଗୁଡ଼ିକୁ ଚିହ୍ନି ପାରିବା ଆଦି କାମ ଅନାୟାସରେ କରିପାରୁଛନ୍ତି। What is the globe? How is the different from a map? Why do we prefer a map to a globe? ସେମାନଙ୍କ ଏଭଳି ସାମର୍ଥ୍ୟ ପ୍ରଦାନ ଦିଗରେ ସହଯୋଗ କରୁଛନ୍ତି ଗୁରୁ ମୋତିଲାଲ ବେହେରା। ମୋତିଲାଲ କହନ୍ତି, ଧ୍ୟାନ ଦ୍ୱାରା ଏସବୁ ସମ୍ଭବ ହୋଇଛି। ଦିନକୁ ଏକ ଘଣ୍ଟାର ଅଭ୍ୟାସ ସେମାନଙ୍କ ସ୍ମୃତି ଶକ୍ତିକୁ ଶାଣିତ କରିବା ସହିତ ଅନ୍ଧାରରେ ଆଲୋକ ବାରିପାରିବାର ତୃତୀୟ ନୟନ ଦେଇଛି। ଏହାକୁ କେବଳ ଓନ୍ଲି ମେଡ଼ିଟେସନ୍ ହିଁ ଦିଆଯାଉଛି। ମେଡ଼ିଟେସନ୍ ମାନେ ଧ୍ୟାନ କରୁଛନ୍ତି ତ ରେଗୁଲାର ଦୁଇ ଘଣ୍ଟା ଲଗଭଗ ଆପ୍ରୋକ୍ସିମେଟଲି ଧ୍ୟାନ କରୁଛନ୍ତି। ତାଦ୍ୱାରା ତା ବଳରେ କି ଏମାନେ ଆଖି ବନ୍ଦ କରି ନାହିଁ ପଢ଼ିପାରୁଛନ୍ତି। ଉଭୟ ଶିଶୁ ପ୍ରଥମେ କପଡ଼ାକୁ ଚାରି ପରସ୍ତ କରି ଆଖିରେ ବାନ୍ଧିବା ପରେ ବାନ୍ଧିଛନ୍ତି କଳାପଟି। ଆଖିରେ ଏତେ ମୋଟାର କଳାପଟି ବନ୍ଧାଯିବା ପରେ ବି ଉଭୟ ଶିଶୁ ଗୁରୁଙ୍କ ଦ୍ୱାରା ଦେଖାଯାଉଥିବା ଛବିଗୁଡ଼ିକୁ ସଠିକ୍ ଭାବରେ ଚିହ୍ନି କହିପାରୁଛନ୍ତି। କେବଳ ଛବି ନୁହେଁ, ସେମାନେ ରେଖାଚିତ୍ରରେ ସଠିକ୍ ଢଙ୍ଗରେ ରଙ୍ଗ ଭରିବା ସହିତ ପଢ଼ିପାରୁଛନ୍ତି ବହି। ଆଖି ବନ୍ଦ କରି ଏସବୁ କରିପାରୁଥିବାରୁ ବହୁତ ଖୁସି ଅନୁଭବ କରୁଥିବା ସ୍ୱସ୍ତିକା କହିଥିବା ବେଳେ ଓମ୍ ପ୍ରକାଶଙ୍କ ବାପା ସନ୍ଥ ପ୍ରଧାନ କହିଛନ୍ତି, ଧ୍ୟାନ ଅଭ୍ୟାସ ଦ୍ୱାରା ପିଲାଙ୍କ ଏକାଗ୍ରତା ବଢ଼ିଛି। ପ୍ରତିଦିନ ଏହି କୋର୍ସରେ ଥିଲା କି ଫାର୍ଷ୍ଟ ଡ୍ୟାନ୍ସ ଥିଲା, ତାପରେ ଆଇ ଏକ୍ସରସାଇଜ, ତାପରେ ବ୍ରେନ୍ ଏକ୍ସରସାଇଜ, ତାପରେ ମେଡ଼ିଟେସନ ଥିଲା। ମେଡ଼ିଟେସନ କଲା ପରେ ଆଖି ବନ୍ଦ କରିନା କ'ଣ କ'ଣ ସବୁ କରିପାରନ୍ତି ଆପଣ? ଆଖି ବନ୍ଦ କରିକିରି ଫାର୍ଷ୍ଟ ବହି ପଢ଼ି ଫାର୍ଷ୍ଟ କରି କଲର୍ କହିପାରିଲି, ତାପରେ ବହି ପଢ଼ିପାରିଲି, ତାପରେ କଲର୍ ଦେଇପାରିଲି। ସେମାନଙ୍କୁ ମୁଁ ମେଡ଼ିଟେସନ କରିବା ଫଳରେ, ଗୋଟେ ମାସ ମେଡ଼ିଟେସନ କରିବା ଫଳରେ ସେମାନେ ଏତିକି ଆଖି ବନ୍ଦ କରି ସେମାନେ ଦେଖିପାରୁଛନ୍ତି, ଆଉ ସେମାନଙ୍କର ମାଇଣ୍ଡ ବି ଡେଭଲପ୍ ହେବାର ମୋତେ ଲାଗୁଛି। କିନ୍ତୁ ମୁଁ ତ ଠିକ୍ସେ ବି କହିପାରୁନି ଆକୁ କ'ଣ ହେବ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ମୋତେ ଲାଗୁଛି ସେମାନଙ୍କର ମାଇଣ୍ଡ ବି ଡେଭଲପ୍ ହେଇଛି, ଆଉ ଆଖି ବନ୍ଦ କରି ବି ସେମାନେ ପଢ଼ିପାରୁଛନ୍ତି, ଆଉ ଆଖି ବନ୍ଦ କରିକିରି ଲେଖି ବି ପାରୁଛନ୍ତି, ଆଖି ବନ୍ଦ କରି ଫଟୋ ବି ଦେଖିପାରୁଛନ୍ତି, ଆଉ ଆଖି ବନ୍ଦ କରି ଚିତ୍ର ବି ଆଙ୍କି ପାରୁଛନ୍ତି। ଦୁଇ ବାଳକ ଆଖିରେ ପଟି ବାନ୍ଧି ଲେଖିପାରୁଥିବା ବେଳେ ପଢ଼ି ମଧ୍ୟ ପାରୁଛନ୍ତି ଏବଂ କଲର୍ ମଧ୍ୟ ଜାଣିପାରୁଛନ୍ତି, ଫଳରେ ଛେଣ୍ଡିପଦା ଅଞ୍ଚଳ ପାଇଁ ବିସ୍ମୟ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।